ଚୋ ଚલો ଆଜି ଆମେ ଶିଖିବା ଅଙ୍କନ। କ୍ଲାସ୍ 9ରେ ଅଛି ଅଙ୍କନ। ତ ଅଙ୍କନ ଶିଖିବା ପୂର୍ବରୁ କିଛି ଆମେ ଜାଣିବା, ତା ବିଷୟରେ ଜାଣିବା। ଗୋଟେ ଜିନିଷର ଯଦି ଆମେ ତା'ର ବ୍ୟାକଗ୍ରାଉଣ୍ଡ ବିଷୟରେ ନ ଜାଣିବା ବା ତା'ର ସେ କେମିତି ଆସିଲା, କ'ଣ ପାଇଁ ଆସିଲା, ଯଦି ଆମେ ସେମିତି ନ ଜାଣିବା, ତାହେଲେ ଆମେ ଶିଖିବାର କିଛି ଯଥାର୍ଥତା ରହିବନି। ବୁଝିଗଲା? ତେଣୁ ଆମେ ଶିଖିବା ପୂର୍ବରୁ ତା ବିଷୟରେ ଜାଣିବା ପ୍ରଥମ କଥା। ଚલો ଶିଖିବା। କ'ଣ ଶିଖିବା କିଏ କହିବ? ଚલો ମୁଁ କହିଦେଉଛି, କାହିଁକିନା ତମେମାନେ ଶୁଣିବ। ଆଜି ତୁମମାନଙ୍କର କାମ ଖାଲି କେବଳ ଶୁଣିବା, ତମେମାନେ ଖାଲି କେବଳ ଶୁଣିବ। ଚલો, ଅଙ୍କନର ଆବଶ୍ୟକତା କ'ଣ? ଅଙ୍କନର ଆବଶ୍ୟକତା କ'ଣ ପଡ଼ିଲା? କ'ଣ ପାଇଁ ଆବଶ୍ୟକତା ତା'ର ପଡ଼ିଲା? ଚલો ଟିକେ ୟା ବିଷୟରେ ଟିକେ ଷ୍ଟୋରି ଶୁଣ। ତୁମେମାନେ ଷ୍ଟୋରି ଶୁଣିବା ପାଇଁ ଭଲ ପାଅ। ଟିକେ ଖାଲି ସ୍ଲାଇଡ଼ ଗୋଟେ ଛୋଟ କି ଗୋଟେ ଷ୍ଟୋରିଟେ କହୁଛି, ଶୁଣ। ଆଗରୁ କ'ଣ ହେଉଥିଲା, ଲୋକମାନଙ୍କର ବାସଗୃହ ନଥିଲା, କିଛି ନଥିଲା, ବସ୍ତ୍ର ନଥିଲା, ଜଙ୍ଗଲରେ ବୁଲୁଥିଲେ। ଧୀରେ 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 ମଣିଷ ଡେଭଲପ୍ ହେଲେ। ଡେଭଲପ୍ ହେବା ପରେ ପରେ ମଣିଷ ଘର କରିବା ଶିଖିଲେ, ବସ୍ତ୍ର ବନେଇବା ଶିଖିଲେ, ବସ୍ତ୍ର ପିନ୍ଧିବା ଶିଖିଲେ। ତ ଏଇସବୁ ଜିନିଷ ଶିଖିବା ଫଳରେ ସେମାନଙ୍କର ମାଇଣ୍ଡରେ ଡେଭଲପମେଣ୍ଟ ହେଲା। ମାଇଣ୍ଡର ଡେଭଲପମେଣ୍ଟ କାହିଁକି ହେଲା? କାହିଁକିନା ଧୀରେ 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 ଜିନିଷ ଜାଣିଲେ ଯେ କେଉଁ କ୍ଷେତ୍ରରେ କ'ଣ ଅଛି କ'ଣ ନାହିଁ, ଏସବୁ ଜିନିଷରେ ସେମାନେ ରିସର୍ଚ୍ଚ କଲେ। ରିସର୍ଚ୍ଚ କରିକି ଜାଣିଲେ ଏଇଗୁଡ଼ାକ ହେଉଛି ଏମିତିକା କଥା ହେଲା। ତେଣୁ ସେତେବେଳେ ଧୀରେ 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 ଲୋକେ ଘର ବନେଇବା ଶିଖିଲେ। ଘର ଯେତେବେଳେ ବନେଇବା ଶିଖିଲେ, ଘର ବନେଇ ସାରି ବନେଇବା ପୂର୍ବରୁ ସେମାନେ ତ ବଣ ଜଙ୍ଗଲରେ ରହୁଥିଲେ, ରାଇଟ୍? ଧୀରେ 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 ସେମାନେ ଘର ବନେଇବା ଶିଖିଲେ ନା କ'ଣ? ତ ଘର ବନେଇବା ଶିଖିଲେ। ଏଇ ଯେ ଘର ବନେଇବା ଶିଖିଲେ, ସେଥିରେ ତୁମମାନଙ୍କୁ ଗୋଟେ ଜିନିଷ କହୁଛି, ଶୁଣ। ଯେତେବେଳେ ଘର ବନେଇବା ଶିଖିଲେ, ପ୍ରଥମେ ଆଗେ ଲୋକେ ଘର ବନେଇବା ଶିଖିଲେ। ସେତେବେଳେ ବିଲ୍ଡିଂ ଆସିନଥିଲା। ଘର ବନେଇବା ଶିଖିଲେ। ଘର ଯେତେବେଳେ, ସେତେବେଳେ ସେ ଲୋକ ୟା ତ ରାଉଣ୍ଡର ଘର କରୁଥିଲେ, ଏମିତି ରାଉଣ୍ଡର ଘର ଟିକେ କରୁଥିଲେ, ତାପରେ ଛପର ପକାଉଥିଲେ ନା କ'ଣ? ଏଇଟା ତାଙ୍କର ଦୁଆର ଥିଲା। ହେଲା, ସେତେବେଳେ ଏଇ ଟାଇପ୍ର ଘର ହେଲା। ତ ଧୀରେ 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 ଲୋକେ ବ୍ୟବହାର ଶିଖିଲେ ଯେ କେମିତି ଆମେ ବନେଇବୁ, ବଟ୍ ତାକୁ କେମିତି ଠିଆ କରିବୁ, ଗୋଟେ ଷ୍ଟିକ୍ଟେ ପୋତି ପୋତି କେମିତି ଠିଆ କରିବୁ, ତାକୁ 90 ଡିଗ୍ରୀ ବେସ୍ କରିକି, ମାଟିରୁ ବେସ୍ କରିକି ଆମେ ତାକୁ ଷ୍ଟାଣ୍ଡ କରେଇବୁ, କେତିକି ମାଟିରେ ରଖିଲେ ସେ ସେଟାକୁ ଷ୍ଟ୍ରଙ୍ଗରେ ରହିବ। ଏଇସବୁ ଜିନିଷ ଧୀରେ ଧୀରେ ମଣିଷ ବ୍ୟବହାର ଶିଖିଲା। ବ୍ୟବହାର ଶିଖିଲା ପରେ ପରେ ଧୀରେ ଧୀରେ ଗୋଟେ ଗୋଟେ ଥିଓରି ଡେଭଲପ୍ ହେଲା। କ'ଣ ଡେଭଲପ୍ ହେଲା? ଥିଓରି ମାନେ ୟା ବିଷୟରେ କନସେପ୍ଟ, ୟା ବିଷୟରେ ସଂଜ୍ଞା ସବୁ ଡେଭଲପ୍ ହେଲା, ଯେଉଁଟାକି ତୁମେମାନେ ଓଡ଼ିଆରେ ପଢ଼ୁଛ ସଂଜ୍ଞା। ତ ସଂଜ୍ଞା ସବୁ ଡେଭଲପ୍ ହେଲା ଯେ କ'ଣ ପାଇଁ କ'ଣ ହୁଏ। ହେଲା ନା? ତେବେ ଅଙ୍କନ ୟା ସହିତ କ'ଣ ରିଲେସନ୍ ନା କ'ଣ ଜାଣିବା? ରିଲେସନ୍ କ'ଣ? ଯେତେବେଳେ କୌଣସି ବିଲ୍ଡିଂ ତିଆରି ହେଉଛି, ହେଲା, ସେ ବିଲ୍ଡିଂ ଭିତରେ ତ୍ରିଭୁଜ ରହୁଛି, ଚତୁର୍ଭୁଜର ଆକାର ଜିନିଷ ଗୁଡ଼ାକ ରହୁଛି। ସେଇଥିପାଇଁ ତ ଆମେ କ୍ଲାସ୍ 3 ଟୁ 4ରେ ପଢ଼ିକି ଆସିଛେ କ'ଣ ଯେ ଚତୁର୍ଭୁଜ ଆକାର ଜିନିଷ ଦେଖୁଥିବା, ତୁମ ଚତୁଃପାର୍ଶ୍ୱରେ ଯେତେ ସବୁ ଜିନିଷ ଦେଖୁଛ ଚତୁର୍ଭୁଜ ଆକାର ବା ତ୍ରିଭୁଜ ଆକାର, ସେସବୁର ନାମ ଲେଖିକି ଆଣ, ବା ଆୟତ ଘନ, ସମଘନ ଚିତ୍ର ତୁମେ ଦେଖୁଥିବା ବସ୍ତୁ ଗୁଡ଼ିକର ନାମ ଲେଖିକି ଆଣ ନା କ'ଣ? 3 4ରେ ଶିଖିଛେ। ତ କାହିଁକି ସେଇଟା ସେ ପ୍ରଥମ ସେଇ ଜିନିଷଟାକୁ କାହିଁକି ତୁମମାନଙ୍କୁ ଅବଜର୍ଭେସନ୍ କରିବା ପାଇଁ ଦିଆଗଲା କ୍ଲାସ୍ 3 4ରେ? କାହିଁକିନା ତୁମେମାନେ ଜାଣିବ ଯେ ଏଇ ଆୟତକାର ଚିତ୍ରରୁ ହିଁ ବା ଏଇ ଗୋଲାକାର ଚିତ୍ରରୁ ହିଁ ବା ଏଇ କ'ଣ ଏଇ କର୍ନ ଟାଇପ୍ ଜିନିଷ ହେଉଛି, ଜିନିଷରୁ ହିଁ ଆମେ ବିଭିନ୍ନ ପ୍ରକାରର ଏଇ ସେ ବିଭିନ୍ନ ପ୍ରକାର ସେପ୍ର ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିପାରିବା। ହେଲା? ତେଣୁ ଆମ ଚତୁଃପାର୍ଶ୍ୱରେ ଯେତେ କୌଣସି ଜିନିଷ ଯାହା ସବୁ ଦେଖୁଛ, ସବୁ ନା କିଛି ନା କିଛି ସେପ୍ରେ ସେମାନେ ଥାଆନ୍ତି। ସେଇ ସେପ୍ ମାଧ୍ୟମରେ ହିଁ ଜିନିଷର ଡେଭଲପମେଣ୍ଟ ହେଇଛି। ତେଣୁ ସେ ସେପ୍ କେମିତି ତିଆରି ହେବ, କେମିତି କେତେ ଏଙ୍ଗେଲରେ ତାକୁ ରଖିଲେ ସେ ଜିନିଷଟାକୁ ଭଲ ଦେଖାଯିବ। ଗୋଟେ ଯେମିତି ତୁମେ ଜାଣିଥିବ, ଗୋଲାକାର ଜିନିଷଟା ଗୋଟେ କେତେ ସୁନ୍ଦର ଲାଗୁଛି। ୟାକୁ ଯଦି ଆମେ ଏଠି ୟା ଭିତରେ, ତୁମେ ମାନେ କ୍ଲାସ୍ 3ରେ ଏସବୁ ଜିନିଷ ଶିଖିଛ, ୟା ଭିତରେ ଯଦି ଆମେ ତ୍ରିଭୁଜ ଆକାର ଜିନିଷ ଗୁଡ଼ାକୁ କାଟି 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 କଇଁଚିରେ ରଖିବା, ତେଣୁ ଇଏ ଗୋଟେ ଏମିତି ବନିଯିବ, ଏମିତି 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 ଟାଇପ୍ର ଗୋଟେ ଗୋଲାକାର ବନିଯିବ। ଫର୍ ଏକ୍ଜାମ୍ପଲ୍, ଏଇଟା ମୋ ଚିତ୍ରଟା ଏତେ ଭଲ ନୁହେଁ, ମୋର ତ ଚିତ୍ର ଭଲ ହୁଏନି। ତେଣୁ ଏଇଟା ହେଉଛି ଗୋଟେ ଚିତ୍ର ଏମିତି। ତ କେ ଡିଜାଇନଟା ଭଲ ଲାଗିଲା? ଏଇ ଡିଜାଇନଟା ଭଲ ଲାଗିଲା। ତେଣୁ ସମୟକ୍ରମେ ଲୋକେ ଏସବୁ ଡିଜାଇନ ଦେବା ଶିଖିଲେ। ଏଇଟା ଡିଜାଇନ ଦେଲେ ଯେ ଏଠି ୟା ଭିତରେ ଯଦି ତ୍ରିଭୁଜ ଆକାର ଜିନିଷ ଗୁଡ଼ାକ କାଟା ହେବ, ତାହେଲେ ସେ ଗୋଲାଟା ଗୋଲକ ଜିନିଷଟା ଗୋଟେ ଭଲ ଦେଖାଯିବ, ଡିଜାଇନ ହେଲା। ବୁଝିଲା? ଏଟା ମାଇଣ୍ଡର ଡେଭଲପମେଣ୍ଟ, ଏଟା କ୍ଲିୟର ହେଲା। ତେଣୁ ଅଙ୍କନ ବି ସେଇଭଳିଆ ଅଙ୍କନ ଡେଭଲପ୍ ହେଇଛି କେବଳ ସେ ଜିନିଷକୁ ସେପ୍ରେ ଆମେ ବିଭିନ୍ନ ପ୍ରକାର ସେପ୍ରେ ତାକୁ ଦେଇପାରିବା, ମାନେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରିପାରିବା। ସେଇ ଯେତେ ସବୁ ଆମେ ଥିଓରିଟିକାଲ ନଲେଜ ବେସ୍ ଏଥିରେ ଯେତିକି ଅଛି ଅଙ୍କନରେ, ସେସବୁକୁ ଆଖିରେ ରଖିକି ବିଭିନ୍ନ ପ୍ରକାର ଆମେ ଚିତ୍ର ଅଙ୍କନ କରିବା। ତ୍ରିଭୁଜ ଚିତ୍ର ତୁମର ଦୁଇଟିଆ ଜିନିଷ ଅଛି, କ'ଣ? ତ୍ରିଭୁଜ ଓ ଚତୁର୍ଭୁଜ। ତେଣୁ ତୁମେ ତ୍ରିଭୁଜ ବିଷୟରେ ଜାଣିବ ଓ ଚତୁର୍ଭୁଜ ବିଷୟରେ ଜାଣିବ, ତାର ଥିଓରି ନଲେଜ ଜାଣିବ, ତାର ଅଙ୍କନର ମାଧ୍ୟମ ବା ପ୍ରୋସେସ୍ ଥିଓରି ଜାଣିବ। 3 ନମ୍ବର ହେଉଛି ପ୍ରୋସେସ୍, କେମିତି ତାକୁ ବନେଇବ। ହେଲା, ଥିଓରିକୁ ବେସ୍ କରିକି ପ୍ରୋସେସ୍ଟା ହେବ, ମାନେ ଅଙ୍କନ ବା କନଷ୍ଟ୍ରକ୍ସନ୍ ପ୍ରୋସେସ୍, ଯେଉଁଟା କନଷ୍ଟ୍ରକ୍ସନ୍। କନଷ୍ଟ୍ରକ୍ସନ୍ ବା ୟାକୁ ତୁମେ କହିପାରିବ ଅଙ୍କନ ଓଡ଼ିଆରେ। କ୍ଲିୟର ହେଲା? ତ ଏତିକି ଜିନିଷ ତୁମକୁ ପ୍ରଥମ ବ୍ୟାକଗ୍ରାଉଣ୍ଡ ୟାର ଜାଣିଲ। ବର୍ତ୍ତମାନ ଆମେ ବହିକୁ ଆସିବା। ଚलो, ବହିରେ କ'ଣ ଦେଇଛି? ଅଙ୍କନ 1। ଅଙ୍କନ 1 କ'ଣ ଦେଇଛି ଟିକେ ଦେଖିବା। ଚलो, ଅଙ୍କନ 1 କ'ଣ ଦେଇଛି ଟିକେ ଦେଖିବା। ଅଙ୍କନ, ହଁ, ଅଙ୍କନ ଜାଣିବା ପୂର୍ବରୁ ଟିକେ ଜିନିଷ, ଗୋଟେ ଜିନିଷ ମୁଁ ତୁମ ହାତରେ ଆଲୋଚନା କରିଦେଉଛି, ଶୁଣ। ଲେଖିବ କେମିତି, ସଲ୍ୟୁସନ୍ କେମିତି କରିବ? କୌଣସି ଜିନିଷ ଯେତେବେଳେ ସଲ୍ୟୁସନ୍ କରୁଛ ନା, ପ୍ରଥମ ତାର ଦତ୍ତ ଦେଇଛି, ଦତ୍ତ ଲେଖିବ, ମାନେ କ୍ୱେଶ୍ଚନରେ ଯାହା ଯାହା ଦେଇଛି ତାହା ତାହା ଲେଖିଦେବ। ଅଙ୍କନ ଯେକୌଣସି, ତ୍ରିଭୁଜ ଅଙ୍କନ କର ୟା ଚତୁର୍ଭୁଜ ଅଙ୍କନ କର, ଯେତେବେଳେ ଅଙ୍କନ ତିଆରି କରୁଛ ମାନେ ପ୍ରଥମ ତାର ଦତ୍ତ କ'ଣ ଦେଇଛି ସେଗୁଡ଼ାକ ଲେଖିଦେବ। ଦତ୍ତ ଲେଖି ସାରିଲା ପରେ ଗୋଟେ ବିଶ୍ଳେଷଣ ଚିତ୍ର ବନେଇବ, ମାନେ ରଫ୍ ଚିତ୍ର। ଏଇଟା 2 ନମ୍ବର ଷ୍ଟେପ୍। ଯେ କ'ଣ ଦେଇଛି ସେଇକୁ ବେସ୍ କରିକି ଆମେ ତାକୁ ବିଶ୍ଳେଷଣ କରିକି କ'ଣ ଚିତ୍ର ବାହାରୁଛି ସେ ଚିତ୍ରଟା ଲେଖିବ, କରିବ। ତାପରେ 3 ନମ୍ବର ଷ୍ଟେପ୍ରେ ଅଙ୍କନ କରିବ, 4 ନମ୍ବର ଷ୍ଟେପ୍ରେ ଅତଏବ ଲେଖିବ। ଟୋଟାଲ୍ ଏଇଟା 4ଟି ଷ୍ଟେପ୍ରେ ଇଏ ଆନ୍ସର୍ଟା କମ୍ପ୍ଲିଟ୍ ହେବ। କ୍ଲିଅର୍ ନା? ଚलो, ଏତିକି ତାର ଷ୍ଟେପ୍ ଜାଣିଲ। ଷ୍ଟେପ୍ ଜାଣି ସାରିଲା ପରେ ଆମେ ବହିରେ ଆସିବା ଥିଓରିକୁ। ଆଚ୍ଛା, ଅଙ୍କନ 1 ଏଇଟା ହେଉଛି ଥିଓରି। କ'ଣ ଦେଇଛି? ଥିଓରିଟା, ଥିଓରିକୁ ବେସ୍ କରିକି ଆମେ ଏହି ପ୍ରକାର କ'ଣ କ୍ୱେଶ୍ଚନ୍ ଗୁଡ଼ାକୁ ସଲ୍ଭ କରିବା। ହେଲା, ତ କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଦେବ। ସେ କ'ଣ ଅଙ୍କନ 1ରେ କ'ଣ କହୁଛି? ୟା ତ ଗୋଟେ ବାହୁର ଦୈର୍ଘ୍ୟ ଦେବ, ଯେ ବାହୁ ଦେବ ସେ ବାହୁକୁ ଲାଗିକି ଦୁଟିଆ କୋଣ ରହିବ ନିଶ୍ଚିତ, କାରଣ ତ୍ରିଭୁଜର 3ଟି କୋଣ। ତ ଗୋଟେ ବାହୁ 3ଟି ବାହୁ, ଗୋଟେ ତ୍ରିଭୁଜର 3ଟି ବାହୁ, ଗୋଟିଏ ବାହୁକୁ ଲାଗିକି ଆଉ ଦୁଟିଆ ବାହୁ ବି ରହିବ, ତା ସହିତ 3ଟି କୋଣ। କିନ୍ତୁ ଗୋଟେ ବାହୁକୁ କେତେଟା କୋଣ ଜଏଣ୍ଟ ହେବ? ଦୁଟିଆ କୋଣ, ବାକି ଉପରେ ଗୋଟେ କୋଣ ରହିଯିବ। ସେମିତି ପ୍ରତ୍ୟେକ ତାର ବାହୁରେ ଦୁଟିଆ କୋଣ ଲାଗିକି ରହୁଥିବା କୋଣ ରହିବ। ହେଲା, ଫର୍ ଏକ୍ଜାମ୍ପଲ୍ ଏଠି ଚିତ୍ର ଦେଖ, ଏଠି ଚିତ୍ର ଦେଖ, ଏଟାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ଟିକେ, ଖାଲି ଟିକେ ଖାଲି ଏମିତି ଦେଖିଦେବା। ହେଲା, ତ ଏଇଟା ଏକ୍ଜାମ୍ପଲ୍ ଦେଇଛି କ'ଣ? ତ୍ରିଭୁଜଟା ଗୋଟେ। ହେଲା, ଏଇଟା ଗୋଟେ ବାହୁ ଦେଇଛି, ଏ ବାହୁକୁ ଲାଗିକି ଏଇ ଦୁଟିଆ କୋଣ। ସେମିତି ଏ ବାହୁର ଦୈର୍ଘ୍ୟ ଯଦି ଦେଲା, ତାହେଲେ ଏ ବାହୁକୁ ଲାଗିକି ଏ ଦୁଟିଆ କୋଣ। କ୍ଲିୟର? ଯଦି ଏ ବାହୁ ଦେଲା, ତାହେଲେ ଏ ବାହୁକୁ ଲାଗିକି ଏଟା ଗୋଟେ କୋଣ, ଏଟା ଗୋଟେ କୋଣ। ତେଣୁ ଗୋଟେ ବାହୁକୁ ଲାଗିକି କେତେଟା କୋଣ ରହିବ ତ୍ରିଭୁଜରେ? ଦୁଟିଆ କୋଣ। କ୍ଲିୟର ହେଲା? କେତେଟା କୋଣ ରହିବ? ଦୁଟିଆ କୋଣ। ଏଟା ଆମେ ଶିଖିଲେ। ଚलो, ସେ ସେଇ କଥା କହୁଛି ଯେ ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ କ'ଣ ଦେଇଛି? ଗୋଟିଏ ବାହୁର ଦୈର୍ଘ୍ୟ, ସେହି ବାହୁ ସଂଲଗ୍ନ, ସଂଲଗ୍ନ ମିନ୍ସ ଆଡ଼ଜଏଣ୍ଟ, ମାନେ ଲାଗିକି, ଆଡ଼ଜଏଣ୍ଟ, ତାକୁ ଇଂଲିଶରେ ଆଡ଼ଜଏଣ୍ଟ କହନ୍ତି, ହେଲା, ବା ଆଡ଼ଜସେଣ୍ଟ ବି କହନ୍ତି। ଆଡ଼ଜସେଣ୍ଟ ମାନେ ଲାଗି, ସଂଲଗ୍ନ, ଯେଟା ଲାଗି ଲାଗି, ହେଲା। ତ ସେହି ବାହୁ ସଂଲଗ୍ନ କୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ ଦେବ। ତ ଏଇଟାକୁ ଲାଗିକି ଏ ଦୁଟିଆ କୋଣ, ତ ଏ ଦୁଟିଆ କୋଣରୁ ଗୋଟିଏ କୋଣର ପରିମାଣ ଦେବ, ଆଉ ଦୁଟିଆ କୋଣର ପରିମାଣ ଦେବନି। କ୍ଲିୟର ହେଲା? ବୁଝିହେଲା? ବର୍ତ୍ତମାନ ମଧ୍ୟରୁ ଗୋଟିକର ପରିମାଣ ଓ ଅନ୍ୟ ବାହୁ ଦ୍ୱୟର ଦ୍ୱୟର ବାହୁ ଦ୍ୱୟ ବାହୁର ଦୈର୍ଘ୍ୟର ସମଷ୍ଟି ରହିବ। ବାକି ଏଟା ତ ଦେଇଦେଲା, ଆଉ କେତେଟା ବାହୁ ରହିଲା? ଦ୍ୱିତୀୟ ବାହୁ। ତ ଏଟା ଗୋଟେ ଆଉ ଗୋଟେ ଏଟା ଗୋଟେ ରହିଲା। ଏଇ ଦୁଟିଆର ଦୈର୍ଘ୍ୟ ଆମକୁ ଦେବନି, କିନ୍ତୁ ଏ ଦୁଟିଆ ବାହୁକୁ ମିଶାଇ ଦେଲେ, ଧରାଯାଉ ଏଟା ଏ ବି ସି ତ୍ରିଭୁଜ, ଏଟା ଯଦି କ୍ୟାପିଟାଲ ଲେଟରରେ ମୁଁ ୟାକୁ କୋଣ କରେ ଏ କୁ, ତାହେଲେ ସ୍ମଲ୍ ଲେଟର୍ରେ ତା'ର ବାହୁର ନାମ ରହିବ ଏ। ସେମିତି ବିଟାକୁ ଯଦି ଆମେ, ମୁଁ ଏଟାକୁ କ'ଣ କଲି, ବି କ୍ୟାପିଟାଲ୍ ଲେଟର୍ରେ, ତାହେଲେ ତା'ର ସ୍ମଲ୍ ଲେଟର୍ରେ ବାହୁ ରହିବ ବି ଉପର। ସେମିତି ଏଠି ସି, ସି କ'ଣ ଦେଇଛି ନାମ, ତେଣୁ ତା'ର ସ୍ମଲ୍ ଲେଟର୍ରେ ତା'ର ଅପୋଜିଟ୍ରେ ବାହୁର ନାମ। କ୍ଲିୟର୍ ହେଲା? ତ ଇଏ ଦେଇଛି ସି ବାହୁର ନା, ସି ବାହୁର ଦୈର୍ଘ୍ୟ ତ ଅଲରେଡ଼ି ଦେଇଦେଇଛି, କିନ୍ତୁ ବି ପ୍ଲସ୍ ସିର ସମଷ୍ଟି ଦେବ। ହେଲା, ସିର ସି ବାହୁର ଦୈର୍ଘ୍ୟ ଦେବ, କେବଳ ସି ବାହୁର ଦୈର୍ଘ୍ୟ ଦେବ, କିନ୍ତୁ ବି ପ୍ଲସ୍ ସିର, ସରି ସରି, ଏଠି ସି ହେଲା, ବି ପ୍ଲସ୍ ଏ, ବି ପ୍ଲସ୍ ଏ। ତେଣୁ ସିର ବାହୁର ଗୋଟେ ବାହୁର ଦୈର୍ଘ୍ୟ ଦେଇଦେବ, ଆଉ ଦୁଇ ବାହୁର ସମଷ୍ଟି ଦେବ। ହେଲା, ତ ଏଇ ପ୍ରକାର କ୍ୱେଶ୍ଚନ୍ ଦେବ। କ୍ଲିୟର୍ ହେଲା? ତେଣୁ ଯେତେବେଳେ ଏକ୍ଜାମ୍କୁ କେମିତି, ଆଚ୍ଛା, ଏକ୍ଜାମ୍ରେ କ୍ୱେଶ୍ଚନ୍ ଦେଖିକି ତୁମେ ଜାଣିବ କେମିତି ଏଇଟା ଅଙ୍କନ 1ରୁ ଆଇଛି କି ଅଙ୍କନ 2ରୁ ଆସିଛି? କ୍ୱେଶ୍ଚନ୍ ରିଡ୍ କଲେ ତୁମେ ଅଟୋମେଟିକ୍ ଜାଣିପାରିବ ଯେ ଏଇଟା ଅଙ୍କନ 1ର କ୍ୱେଶ୍ଚନ୍ ନା ଅଙ୍କନ 2ରୁ 2 ଟାଇପ୍ର କ୍ୱେଶ୍ଚନ୍ ନା ଅଙ୍କନ 3 ଟାଇପ୍ କ୍ୱେଶ୍ଚନ୍। ତେଣୁ ଏଠି ଟାଇପ୍ ତୁମେ ଆଇଡେଣ୍ଟିଫାଇ କରିପାରିବ। ଦେଖ ଏଇଠି କେମିତି ଆଇଡେଣ୍ଟିଫାଇ କରିବ। ଏଠି ଦେଇଛି ଏ ର ଦୈର୍ଘ୍ୟ ଦେଇଛି, ମାନେ ଗୋଟେ ବାହୁର ଦୈର୍ଘ୍ୟ ଦେଇଦେଇଛି। ଦେଖ କ୍ୱେଶ୍ଚନ୍ ଦେଖ, ଭୁଲି ଯାଅ, ଭୁଲି ଯାଅ ଏ ଥିଓରି କଥା, ଏଠି ଅଙ୍କନ କଥା ଭୁଲି ଯାଅ। ବର୍ତ୍ତମାନ ଏଠିକି ପଳେଇ ଆସ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ଦେଖ, ଏ ର ଦୈର୍ଘ୍ୟ ଦେଇଛି, ମାନେ ଗୋଟେ ବାହୁର ଦୈର୍ଘ୍ୟ ଦେଇଦେଇଛି, ଗୋଟେ କୋଣର ବି ପରିମାଣ ଦେଇଦେଇଛି, ଗୋଟେ କୋଣର ବି ପରିମାଣ ଦେଇଦେଇଛି। ବାକି ଦେଖ ବି ପ୍ଲସ୍ ସି, ଦେଖ ଏଠି ଏ ଆଉ ନାହିଁ, ଏଠି ଅନ୍ୟ ଦୁଇ ବାହୁର ସମଷ୍ଟି ଦେଇଛି। କ'ଣ ଦେଇଛି? ଅନ୍ୟ ଦୁଇ ବାହୁର ସମଷ୍ଟି ଦେଇଦେଇଛି। କ୍ଲିୟର୍ ହେଲା? ୟାକୁ ବେସ୍ କରିକି ଆମେ କ'ଣ କରିବା? ଅଙ୍କନ କରିବା। ତେଣୁ ଏଟା ଆମକୁ ପୁରା ସ୍ପଷ୍ଟ ଜଣା ପଡ଼ିଯାଉଛି ଯେ ଏଟା ଅଙ୍କନ 1ରୁ ଆସିଛି। କେଉଁଠୁ ଆସିଛି? ଅଙ୍କନ 1ରୁ ଆସିଛି। କ୍ଲିୟର୍ ହେଲା? ଏଠି ପୁରା ବେସ୍ ଜଣା ପଡ଼ିଯାଉଛି। ତ ଏମିତି ଆଇଡେଣ୍ଟିଫାଇ କରିବ, ଆଇଡେଣ୍ଟିଫାଇ କରି ତାପରେ ଯାଇକି ତୁମେ ସଲ୍ୟୁସନ୍ କରିବ, ତାପରେ ଯାଇକି କ'ଣ କରିବ? ସଲ୍ୟୁସନ୍। ବୁଝିଗଲା? ଚलो ଆଗକୁ ବଢ଼ିଆ। ଚलो ପ୍ରୋସେସ୍ ଅନୁସାରେ ଆମେ ଆଗକୁ ବଢ଼ିଆ ଯେ ଆମେ କେମିତି କମ୍ପ୍ଲିଟ୍ କରିବା। ତ ପ୍ରଥମ କ'ଣ କରିବା? ଦତ୍ତ ଲେଖିବ। ଷ୍ଟେପ୍ ମୁଁ କହିଥିଲି କ'ଣ କ'ଣ ଲେଖିବ। ପ୍ରଥମ ଦତ୍ତ ଲେଖିବ, କ୍ୱେଶ୍ଚନ୍ରେ ଯାହା ଯାହା ଦେଇଛି ତାହା ଲେଖିଦେବ। ଯେ ଏ ଦେଇଛି 6.5 ସେଣ୍ଟିମିଟର, ଏମ୍ ବି କୋଣର ପରିମାଣ ଦେଇଛି 60 ଡିଗ୍ରୀ। ହେଲା, measurement of angle B equal to 60 degree ଦେଇଛି। ତାର ବି ପ୍ଲସ୍ ସି କେତେ ଦେଇଛି? 10 ସେଣ୍ଟିମିଟର। ଏଟା ଦତ୍ତ ଅଛି। ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ? ରଫ୍ ଡ୍ର ବା ବିଶ୍ଳେଷଣ ଚିତ୍ର ତୁମେ ବନେଇବ ବା ରଫ୍ ଚିତ୍ର ବନେଇବ। ତ ରଫ୍ ଚିତ୍ରରେ କ'ଣ ଲେଖିବ? ଏ ବି କ'ଣ ଦେଇଛି, ଏସ୍ ସି ଯାହା ଦେଇଛି, ସବୁ ବିଶ୍ଳେଷଣ ଚିତ୍ରରେ ତୁମେ ବନେଇବ। କ'ଣ ଦେଇଛି ମୁଁ ଆଉ ଥରେ ଏଠି ବନେଇକି ଦେଖେଇ ଦେଉଛି, ତ ତୁମେ ମାନେ କହିବ ଏଟା ଏ ଚିତ୍ର କୁଆଡ଼ୁ ଆସିଲା। ଚलो ବନେଇଦେବା। ରଫ୍ ଚିତ୍ର ଏଇଠି ପାଖରେ ବନିବ, ଯେଉଁଠି ପାଖରେ ଲେଖୁଛ ଏଇଠି ରଫ୍ ଚିତ୍ର, ସେଇଠି ପାଖରେ ବନେଇଦେବ। ହେଲା, ରଫ୍ ଚିତ୍ର କ'ଣ ବନେଇବ? ପ୍ରଥମ ଏ ଦେଇଛି, ଏ ଦେଇଛି କେତେ? 6.5 ସେଣ୍ଟିମିଟର। ସେଣ୍ଟିମିଟର ଲେଖିବ, ଏସବୁ ଜିନିଷ ଛାଡ଼ିବନି ଏକ୍ଜାମ୍ରେ, ସେଣ୍ଟିମିଟର ଲେଖିବା ଛାଡ଼ିବନି। ତାପରେ ବି କୋଣର ପରିମାଣ 60 ଡିଗ୍ରୀ, ଏଟା ଦେଇଛି 60 ଡିଗ୍ରୀ, ଏଟା ଲେଖିଦେବ। ତାପରେ ଏଠିକି ଆଙ୍ଗେଲ୍ କରିବ, ଏଟା ଏ ସ୍ମଲ୍ ଲେଟର୍, ଏଟା ଏ ହେନେ ବଡ଼ ଏଟା କେଠି ରହିବ? ଉପରେ। ହେଲା, ତାପରେ ବି କୋଣ 60 ଡିଗ୍ରୀ ଦେଇଛି, ଏଟା ବି ହେଇଗଲା, ଏଟା ମାନେ କ'ଣ? ସି। ତ ୟାର ଏଟା ଏ ହେନେ ଏଟା ବି, ସ୍ମଲ୍ ଲେଟର୍ ବି କେନେ ନା କୋଣର ଅପୋଜିଟ୍ ଇଏ, ସିର ଅପୋଜିଟ୍ କିଏ ଅଛି? ସି। ଏଠି ଏପଟର ବାହୁ ସି ବାହୁ। ହେଲା, ତ ଆମେ କାଢ଼ିବୁ ସି ଆଉ ପି। ଆଉ କ'ଣ ଦତ୍ତ, ଆଉ କ'ଣ ଥିଲା? ବି ପ୍ଲସ୍ ସି କ'ଣ ଦେଇଛି? B plus C equal to 10 centimetre, ଏଟା ବି ଏଠି ଲେଖିଦେବ। ୟା ପରେ ଆମେ ଅଙ୍କନ କରିବା। ଅଙ୍କନ କଲାବେଳେ ପ୍ରଥମ କାମ ଆମର ବେସ୍ କାମ। ବେସ୍ କେତେ ଅଛି? ବେସ୍ ଲାଇନ୍, ବେସ୍ ଲାଇନ୍ ଆମେ ପ୍ରଥମ କନଷ୍ଟ୍ରକ୍ସନ୍, ବିଲ୍ଡିଂ କନଷ୍ଟ୍ରକ୍ସନ୍ ହଉ ବା ଇଏ କନଷ୍ଟ୍ରକ୍ସନ୍ ହଉ, ଯେତେବେଳେ କନଷ୍ଟ୍ରକ୍ସନ୍ ହେଉଥାଏ ତ ପ୍ରଥମ କାହାର କାମ ହୁଏ? ବେସ୍ର କାମ। ପ୍ରଥମ ଆଗେ ବେସ୍। ତ ବେସ୍ଟାକୁ ଆମେ ପ୍ରଥମ ବନେଇବା। ତ ବେସ୍ ତ ଅଲରେଡ଼ି ଦେଇଦେଇଛି, କେତେ ଦେଇଛି ବେସ୍? ଯେକୌଣସି ବାହୁରୁ ଯଦି ଦୈର୍ଘ୍ୟ ଦେଇଦେବ, ଦେଇଥିବ ନା, ସେଇଟା ଭାବିଦେବ ଯେ ସେଇଟା ହେଉଛି ବେସ୍। ସେଇଟାକୁ ବେସ୍ କରିକି ତୁମେ ଚିତ୍ର ଅଙ୍କନ କରିବ। ତ ଏଠି ଏ ର ଦେଇଛି କେତେ? ଏ ର ଦୈର୍ଘ୍ୟ ଦେଇଛି କେତେ? 6.5। ତ ଏଇଟା 6.5 ଗୋଟେ ଚିତ୍ର ବନେଇବ। ଆଉ ଟିକେ ଏପଟକୁ ଏମିତି ରଖିଲେ ବୁଝିଯିବ। ଚलो ହେଲା, ଏଇ ଚିତ୍ରଟାକୁ ମୁଁ କମ୍ପାସ୍ ମାଧ୍ୟମରେ ବି ମୁଁ ତୁମକୁ ବୁଝେଇବି ଗୋଟେ ସେପାରେଟ୍ ଭିଡ଼ିଓ କରିକି। ବର୍ତ୍ତମାନ ଏଇଟା ଖାଲି ରଫ୍ରେ ବୁଝ ଯେ କ'ଣ ପାଇଁ ଏଇଟା କ'ଣ, ଏଇଟା ଥିଓରି ଆମକୁ ଜାଣିବା ପାଇଁ ପଡ଼ିବ। ତ ଥିଓରି ମୁଁ ପ୍ରଥମ ବୁଝେଇ ଦିଏ, ତାପରେ ମୁଁ ତୁମମାନଙ୍କୁ ଅଙ୍କନ କେମିତି କରିବ, କମ୍ପାସ୍ କେମିତି ଧରିବ, କମ୍ପାସ୍କୁ ଆଡ଼ଜଷ୍ଟ କେମିତି କରିବ, ତାର ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ତ ସେଥିରେ ତୁମେମାନେ ପୁରା କ୍ଲିଅର୍ ହେଇଯିବ। କ୍ଲିଅର୍ ହେଲା ନା? ବର୍ତ୍ତମାନ ଆମେ ଅଙ୍କନ କରିବା। ଅଙ୍କନ କଲାବେଳେ ଏ କୋଣର ପରିମାଣ ଦେଇଛି, ତ ଏ କୋଣ ଗୋଟେ କାଟିବା, ଚାପ ନେବା, ସ୍କେଲ୍ ଥ୍ରୋରେ ବନେଇଦେବ, ଗୋଟେ ଲାଇନ୍ ଦେଇଦେବ। ତାପରେ ଚାପ ନେଇକି କେତେ ଚାପ କେତେ ନେବ, ଏଇଠୁ 6.5 ସେଣ୍ଟିମିଟର ଗୋଟେ ଚାପ ନେଲ। ତ ଏଠି ଲେଖିଦେବ କ'ଣ, ଏଟା ଏ ଏ ଇକ୍ୱାଲ୍ ଟୁ 6.5 ସେଣ୍ଟିମିଟର ହେଲା। ଏଟା ଲେଖିଦେଲ। ଲେଖିଦେଇ ସାରିଲା ପରେ ଏଇଠୁ ଗୋଟେ ଅର୍ଦ୍ଧଗୋଲକ ଚାପ ନେବ, ସେଇଟାକୁ ବେସ୍ କରିକି ଏଠି ଗୋଟେ ଅର୍ଦ୍ଧଗୋଲକ ବନେଇବ। କ୍ଲିଅର୍ ହେଲା? ହଉ, ଆମେ ଜାଣିଛୁ ଗୋଲକ, ଟୋଟାଲ୍ ଗୋଲକ କେତେ, କେତେ ଡିଗ୍ରୀ, 360 ଡିଗ୍ରୀ। ତ ଅର୍ଦ୍ଧଗୋଲକ ତାହେଲେ କେତେ ରହିଲା, 180 ଡିଗ୍ରୀ। କ୍ଲିଅର୍ ହେଲା? କିନ୍ତୁ ଏଇଠି ଗୋଟେ ଜିନିଷ ଜାଣ, ମୁଁ ତୁମମାନଙ୍କୁ କାହିଁକି କହୁଛି, ଯେତେବେଳେ ତୁମେ ଏଇ ସେମ୍ ଚାପରେ ଏଟାକୁ ଯେତେବେଳେ କାଟୁଛ, ଏଇଠି 60 ଡିଗ୍ରୀ ଆସୁଛି। ଇଏ 60 ଡିଗ୍ରୀ ଆସିବାର କାରଣ କ'ଣ ସେଟା ଆଗେ ବୁଝିବା। ଯେ 60 ଡିଗ୍ରୀ କାହିଁକି ଆସିଲା? ଏଠି ତ 70 ବି ଆସିପାରିଥାନ୍ତା, 80 ବି ଆସିପାରିଥାନ୍ତା, କିନ୍ତୁ ଏଟାକୁ ମାପିଦେଲେ ଆମେ 60 ଡିଗ୍ରୀ ପାଉ। କାହିଁକି ପାଉ? ତାର କାରଣ ଅଛି, ଲଜିକ୍। ସେ ଲଜିକ୍ଟାକୁ ବୁଝ ଯେ କ'ଣ ୟା ଭିତରେ ଲଜିକ୍ଟା କ'ଣ, 60 ଡିଗ୍ରୀ ଆସିବାର କାରଣ କ'ଣ। ଦେଖ, ଆମେ ଜାଣିଛୁ ଗୋଟେ ଗୋଲକ, ଟୋଟାଲ୍ ଗୋଲକର କେତେ ଡିଗ୍ରୀ ସେ କଭର୍ କରେ, 360 ଡିଗ୍ରୀ ହେଲା। 360 ଡିଗ୍ରୀ, ତାହେଲେ ଅର୍ଦ୍ଧ ଗୋଲକ କେତେ କଭର୍ କରିବ, 180 ଡିଗ୍ରୀ, ଏଟା ଆମେ ଜାଣିଛୁ। କିନ୍ତୁ 80 ଡିଗ୍ରୀ ଯେତେବେଳେ ଜାଣିଛେ ଆମେ, ଯେ 80 ଡିଗ୍ରୀ, 180 ଡିଗ୍ରୀ ଅର୍ଦ୍ଧ ଗୋଲକ, ଏଇଟାକୁ ଆମେ କହିଥାଉ, ଏଇଟାକୁ କହୁଥାଉ ଆମେ ବ୍ୟାସ। କ'ଣ କହୁ? ବ୍ୟାସ, ବା ଇଂଲିଶରେ ଡାୟାମିଟର। କ'ଣ କହନ୍ତି? ଡାୟାମିଟର। ଏଇ ବ୍ୟାସର ଅଧାକୁ ଆମେ ଓଡ଼ିଆରେ କହୁ ଅର୍ଦ୍ଧ ବ୍ୟାସ ବା ବ୍ୟାସାର୍ଦ୍ଧ। କ'ଣ କହିଥାଉ? ବ୍ୟାସାର୍ଦ୍ଧ। କ'ଣ କହିଥାଉ? ସେକେଣ୍ଡ, କ'ଣ କହିଥାଉ? ବ୍ୟାସାର୍ଦ୍ଧ। ଏଟା ବ୍ୟାସ, ଏଇ ପାର୍ଟଟାକୁ ବ୍ୟାସାର୍ଦ୍ଧ ହେଲା। ବ୍ୟାସାର୍ଦ୍ଧକୁ କ'ଣ କହନ୍ତି? Radius, R A D I O, radius. Okay, clear ହେଲା? ନା, ବ୍ୟାସ ଡାୟାମିଟର, ଡାୟାମିଟର ଟୋଟାଲଟାକୁ ଡାୟାମିଟର କୁହନ୍ତି ବ୍ୟାସଟାକୁ, ଆଉ ଅର୍ଦ୍ଧ ବ୍ୟାସକୁ ରେଡ଼ିୟସ୍ କୁହନ୍ତି। ଯଦି ତୁମେ ଅର୍ଦ୍ଧ ବ୍ୟାସକୁ ଯେତିକି, ଏ ଅର୍ଦ୍ଧ ବ୍ୟାସର ଚାପ, ଏଇ ଗୋଲକର ଅର୍ଦ୍ଧ ବ୍ୟାସର ଚାପ ଯେତିକି ବାହାରିବ, ପ୍ରଟ୍ରାକ୍ଟର ମାଧ୍ୟମରେ ଏଟାକୁ ଚାପ ମାପିଦେବ, ଏଇଠୁ ପଏଣ୍ଟ ବସିକି ଏଇଠି ହେଲା, ଯେତିକି ବାହାରିବ, ତୁମେ ଯଦି ଏଇଟାକୁ ତିନି, ଏଇଟାକୁ କାଟିବ, ସିଏ 3 ଥର କଭର୍ କରିବ। ୟା ମାନେ ଗୋଟିଏ ଅର୍ଦ୍ଧଗୋଲକରେ 3ଟି ବ୍ୟାସାର୍ଦ୍ଧ ରହିବ। କେତୋଟି ବ୍ୟାସାର୍ଦ୍ଧ ରହିବ? 3ଟି। କେତୋଟି? 3ଟି। ତେଣୁ ଅର୍ଦ୍ଧଗୋଲକରେ ଏଇଟା ହେଉଛି ଚାପ, ଆକ୍ଚୁଆଲି ଏଇଟା ହେଉଛି ବ୍ୟାସାର୍ଦ୍ଧ। ଏଇ ବ୍ୟାସାର୍ଦ୍ଧର ଚାପଟାକୁ ନେଇକି ତୁମେ ଯଦି ଅର୍ଦ୍ଧଗୋଲକକୁ କାଟିବ, ସେ କେତେ ଭାଗରେ ଭାଗ ହେବ? 3ଟି ଭାଗରେ। କ୍ଲିଅର୍ ହେଲା? ସେଇଥିପାଇଁ ଯଦି ଅର୍ଦ୍ଧଗୋଲକ 180 ଡିଗ୍ରୀ ହୁଏ, ତାକୁ ଯଦି ଗୋଟେ ଚାପ, ସେଇ ଚାପଟାକୁ ମୁଁ ଯଦି ଗୋଟେ କାଟୁଛି, ତାହେଲେ ସେ କେତେ ଆସିବା ଦରକାର? ଗୋଟେକୁ କେତେ ଆସିବା ଦରକାର? ଡିଭାଇଡ଼ ବାଇ 3 କରିବି, କାହିଁକିନା 3 ଥର ଏଇଟା କଭର୍ କରିବ, 1 2 3। ଯଦି ଡିଭାଇଡ଼ ବାଇ 3 କରିମି, ତାହେଲେ କେତେ ଡିଗ୍ରୀ ଆସିଲା? 60 ଡିଗ୍ରୀ। ସେଇଥିପାଇଁ ଏଇଟା ହେଉଛି ପ୍ରଥମ ଯେ ଗୋଟେ ଚାପ ନେବ, ସେ ଚାପଟା ହେଉଛି କେତେ ରହିବ? 60 ଡିଗ୍ରୀ। କ୍ଲିଅର୍ ହେଲା? ତେଣୁ 60 ଡିଗ୍ରୀଟା କେଉଁଠୁ ଆସିଲା ବୁଝିହେଲା? ତେଣୁ ଆକୁ ଜଏଣ୍ଟ କରିବ, ସେ ଲାଇନ୍ଟାକୁ କ୍ରିଏଟ୍ କରିବ। ଲାଇନ୍ଟା କ୍ରିଏଟ୍ କଲ, ଏକ୍ସଟେଣ୍ଡ ଯେତେ ବାର ଯାହା ହେଉଛି ହେଇଯାଉ। ଚलो ହେଇଗଲା। ୟାକୁ ବେସ୍ କରିକି ବର୍ତ୍ତମାନ ତୁମେ କ'ଣ କାଟିବ? କେତେ ଦେଇଛି? ଏ ପ୍ଲସ୍ ବି କେତେ ଦେଇଛି? ଏ ପ୍ଲସ୍ ବି, ଏ ପ୍ଲସ୍ ବି ଦେଇଛି କେତେ? 10 ସେଣ୍ଟିମିଟର। ନା, ଏ ପ୍ଲସ୍ କେତେ ଦେଇଛି? ଏ ପ୍ଲସ୍ ବି ତ ଦେଖିଦେବା। B plus C, sorry, B plus C, B plus C କେତେ ଦେଇଛି? B plus C, B plus C ଦେଇଛି 10 ସେଣ୍ଟିମିଟର ହେଲା। ତେଣୁ ଆମେ ଜାଣିଛେ ଏଇଠୁ ଗୋଟେ ଆଉ ଗୋଟେ ଥିଓରି ଆମେ ଜାଣିବା। ଯେ ଆମକୁ ତ ଜଣା ନାହିଁ, ଏଇଟା କେବଳ ଗୋଟିଏ ଡିଗ୍ରୀ ଦେଇଛି, ବଟ୍ ଏଠି ଯେ କେତେ ଡିଗ୍ରୀ ଅଛି ଏଟା ଆମକୁ ଜଣା ଅଛି କି? ଏଠି କେତେ ଡିଗ୍ରୀ ଜଣା ନାହିଁ, ବଟ୍ ଟୋଟାଲ ବାହୁ ଦେଇ ଦେଇଛି କେତେ? ଏ ଦୁଇ ବାହୁର ସମଷ୍ଟି ଦେଇ ଦେଇଛି 10 ସେଣ୍ଟିମିଟର। ବର୍ତ୍ତମାନ ତମେ ଗୋଟେ ଜିନିଷ ଲକ୍ଷ୍ୟ କର, ଯଦି 10 ସେଣ୍ଟିମିଟର ଦେଇଛି, ଯଦି ତିନି ବାହୁର ସମଷ୍ଟି ମୁଁ କରେ 6.5, 6.5 into 3 ଯଦି କରେ କେତେ ଆସୁଛି, କିଏ କହିବ? ଛଅ ତିନି 18, 18 ଏକ 19, 19.5 ଆସିବ। କେତେ ଆସିବ? 19.5 centimeter, right? 19.5 centimeter। କିନ୍ତୁ ଯଦି ମୁଁ 6.5 ପ୍ଲସ୍ 10 ସେଣ୍ଟିମିଟରକୁ ମୁଁ ଆଡ଼୍ କରେ, କେତେ ଆସୁଛି? 16.5 centimeter।